ସଂସ୍କୃତି ଏବାସ ଜାତୀୟର ପିତା ମହାତ୍ମା ଗାନ୍ଧୀଙ୍କର ନୀତି ଶିକ୍ଷା ଗୀତ ଗାଇବା ବାପୁଙ୍କ ଠାରୁ ଶିଖିଛି ମୁହିଁ ମିଛ କହିବି ନାହିଁ ସତ୍ୟ ପଥେ ଚାଲେ ବାଟ ହୁଡ଼ିବେ ନାହିଁ ମନ ଦେଇ ମୁଁ ପଢ଼ିବି ପାଠ କପି କରିବି ନାହିଁ ଠକିବି ନାହିଁ ଜୀବନ ଆପଣା ହିତ ପାଇଁ ସମୟ ମୂଳ ବୁଝିବି ନାହିଁ ଅଳସ ହେବି ନାହିଁ ନିଜର କାମ ନିଜେ କରିମି ବୁଝଉବି ମୁଇଁ କାହା ମନରେ ଦେବିନି ଦୁଃଖ ଯିବି ମୁଁ ପଛେ ସହି ସଭିଙ୍କ ମନ ଝିଡ଼ିବି ମୁଁ ସହନଶୀଳ ହୋଇ ସଫା ସୁତରା ରହିବି ମୁଇଁ ଅସନା ହେବି ନାହିଁ ପରିବେଶରେ ଯତ୍ନ ନେବି ଆପଣା ହିତ ପାଇଁ ଭୋକିଲା ମୁଇଁ ଆଡ଼ ଦେଇ ବାଣ୍ଟି ଖାଇବି ମୁଇଁ ଜୀବତ୍ୟ ମୁଁ କରିବି ନାହିଁ ଯିବାର ରସ ପାଇଁ ଭୋକିଲା ମୁଇଁ ଆଡ଼ ଦେଇ ବାଣ୍ଟି ଖାଇବି ମୁଇଁ ଜୀବତ୍ୟ ମୁଁ କରିବି ନାହିଁ ଯିବାର ରସ ପାଇଁ ସବୁ ମଣିଷ ଗୋଟିଏ ଜାତି ଭେଦ ରଖିବି ନାହିଁ ପରସ୍ପରରେ ନିଜକୁ ନେଇକି ଧନ୍ୟ ମଣିବି ମୁଇଁ ସତରେ ପାଇଁ ଲଢ଼ିମି ସମାଜ ହିତ ପାଇଁ ବାପୁଙ୍କ ପରି ସାହସୀ ହେମି ମୁଣ୍ଡ ନଇବି ନାହିଁ ପିତାମାତାଙ୍କ ସେବା କରିମି ଠାକୁର ସେ ମୁଁ ପାଇ ତାଙ୍କ ଆଶିଷ ଜଗତ ରୀତ ହୋଇବି ଦିନେ ମୁହିଁ ନିଶାଦରବା ସେବନ କଲେ ଯାତନା ମିଳେ ଭାଇ ନିଶାଦରବା ସେବନ ଯାତନା ମିଳେ ଭାଇ ସଚେତନତା ହୋଇବି ଦିନେ ବାପୁଙ୍କ ଠୁଟ ହୋଇ ସାଙ୍ଗମାନେ କେମି ଲାଗିଲା ସତପଦ କଣ୍ଠ ଗୀତ ନୁହେଁ ଚାଲିବା ପାଇଁ ଆତ୍ମବିଶ୍ୱାସ ଆମକୁ କେମି ଲାଗିଲା ନିଶ୍ଚୟ ଜଣେଇବ।